ସତରେ ଏ ଦୁନିଆ ବଡ଼ ବିଚିତ୍ର। ଏଠି ଜୀବନଟିକୁ କାହାଣୀଟିଏ। ଆମେ ଭେଟିଥିଲୁ ପତିତ ଉଦ୍ଧାର ଗୃହରେ ଏମିତି ଜଣେ ଅଭିଶପ୍ତ ଜୀବନ ଜିଉଁଥିବା ଯୁବକଙ୍କୁ, ଯିଏକି ଦୀର୍ଘ 20 ବର୍ଷ ଧରି ବ୍ରେନ୍ ଟ୍ୟୁମର ଓ ପାରାଲିସିସ୍ ରୋଗରେ ପୀଡ଼ିତ ଅଛନ୍ତି। ମୋ ନାଁ ସୁଶାନ୍ତ କୁମାର ରାଉତ। ମୋର ଜଗତସିଂହପୁର ତିର୍ତ୍ତୋଲ ଗାଁ, ନାଁ ହେଉଛି ଗାଈର। ବୟସ ହେଉଛି 38। ମୋର ବ୍ରେନ୍ ଟ୍ୟୁମର ପାରାଲିସିସ୍ ହେଇଛି, ମୋର ପାଇପ୍ ହୋଇଛି। ଆଉ କିଛି ସାହାଯ୍ୟ କଲେ ମୋର କିଛି ଯଦି ସାହାଯ୍ୟ ପାଇପ୍ କୋଉଠି ଲାଗିଛି ତୁମର? ପାଇପ୍ ବେକରେ ଲାଗିଛି। ଆଉ ମୋତେ କିଛି, ଆମର ଗରିବର କଥା, ମୁଁ କିଛି ସାହାଯ୍ୟ କଲେ ଯଦି ମୁଁ ପାଇପ୍ଟା କଢ଼ା ଯାଆନ୍ତା। ମୋର ଏଇ ଅସୁବିଧା। ଆଉ ଆମେ ବାପା ବୋଉ ଅଛନ୍ତି। ଏଇଟା କେତେ ଦିନ ହେଲାଣି ତୁମର ହେଇଛି? ମୋର ହେଲା ଏଇ 1999, ଯେତେ ବାତ୍ୟା ଯେତେ ବର୍ଷ ହେଲା ସେତିକି ବର୍ଷ ହେଲା। ଆଉ ଆଉ କୋଉଠି ତାକୁ ଟ୍ରିଟମେଣ୍ଟ କରିଥିଲେ କୋଉଠି ନା ନା? ହଁ, ଟ୍ରିଟମେଣ୍ଟ କରିଥିଲି। କିନ୍ତୁ ଆପଣ ସେ ପାଇପ୍ ପଶିକି ରହିଛି ନା? ହଁ, ପାଇପ୍ ପଶି ରହିଛି। ଡାକ୍ତର କହିଥିଲେ କଢ଼ାବ। ଦେଖ, ପଇସା ପତ୍ର ନାହିଁ, ମୋତେ ଅସୁବିଧା, ଗରିବର କଥା। ଏଠି ଆଶ୍ରମ ଅଛି, ରହିଛି। କିଛି ସାହାଯ୍ୟ ଯଦି କୋଉଠି ମିଳନ୍ତା, ଯଦି ଏ ପାଇପ୍ଟା ମୁଁ କାଢ଼ିଦିଅନ୍ତି। ଆଉ ସାମାନ୍ୟ ଜ୍ୱର ଟିକେ ହେଲେ ଦାମୀ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇ ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛେ, କିନ୍ତୁ ଆର୍ଥିକ ଅନଟନର ବୋଧରେ ଏମାନେ ଉପାୟଶୂନ୍ୟ ହୋଇ କେବଳ ଯନ୍ତ୍ରଣାରେ ଛଟପଟ ହେବା ହିଁ ସାର ହେଉଛି। କାହାର ସାମାନ୍ୟ ସାହାଯ୍ୟର ହାତ ୟାଙ୍କ ପାଇଁ ଦେବଦୂତ ସଦୃଶ ହୁଅନ୍ତା। ଏ ଭାଇ ପୁଣି ଥରେ ସୁସ୍ଥ ଓ ସ୍ୱାବଲମ୍ବୀ ହୋଇ ଜୀବନ ଜିଇବାକୁ ସକ୍ଷମ ହୁଅନ୍ତେ।